ଦରବାରର ବାଦଶାହ ସାଜିଛି ବିଜୁ ଜନତା ଦଳ। ପାଲହଡ଼ା ବିଜେଡି ବିଧାୟକଙ୍କ ଚାନ୍ଦା କାଣ୍ଡର ଖୁଲାସା। ଏମଏଲଏ ମୁକେଶ ପାଲଙ୍କ ବିରୋଧରେ ରେଳ ବିଭାଗର ସାଂଘାତିକ ଅଭିଯୋଗ। ଚାନ୍ଦା ପାଇଁ ବିକାଶ କାମକୁ ବିରୋଧ, କମିଶନ ନାହିଁ ତ କାମ ନାହିଁ ଫର୍ମୁଲାରେ ଚାଲିଛି କି ବିଜେଡି ଶାସନ। ଚାନ୍ଦା ଦିଅ କାମ କର, ଚାନ୍ଦା ନାହିଁ ତ କାମ ନାହିଁ। ଠିକ୍ ସମୟରେ ଠିକ୍ ପରିମାଣରେ ଚାନ୍ଦା ନ ମିଳିଲେ ରେଳ ପ୍ରକଳ୍ପର କାମ କରାଇ ଦେଉନାହାନ୍ତି ବିଜେଡି ବିଧାୟକ। ପାଲହଡ଼ା ବିଧାୟକ ମୁକେଶ ପାଲ ଓ ତାଙ୍କ ପ୍ରତିନିଧି ଗଙ୍ଗାଧରଜିତଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବିଧାୟକ ଓ ତାଙ୍କ ସମର୍ଥକଙ୍କ ବିରୋଧରେ ତହସିଲଦାରଙ୍କଠାରୁ ନେଇ ଅନୁଗୁଳ ଜିଲ୍ଲାପାଳ ଓ ଏସ୍ପିଙ୍କ ଯାଏଁ ଲିଖିତ ଅଭିଯୋଗ କରିଛି ଇଷ୍ଟ କୋଷ୍ଟ ରେଲୱେ ଓ ପ୍ରକଳ୍ପ କାମ କରୁଥିବା ଠିକା ସଂସ୍ଥା, ଯେଉଁଥିରେ କୁହାଯାଇଛି ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ କାମକୁ ବନ୍ଦ କରିଛନ୍ତି ବିଜେଡି ଏମ୍ଏଲ୍ଏ ମୁକେଶ ପାଲଙ୍କ ପ୍ରତିନିଧି ଓ ସମର୍ଥକ। ଏଥିସହ କାମ କରୁଥିବା ସଂସ୍ଥାର କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି, ରେଲୱେ ଅଧିକାରୀ ଓ ଠିକାଦାରଙ୍କୁ ଧମକ ବି ଦେଇଛନ୍ତି କାମ କରିବା ପୂର୍ବରୁ ଏମ୍ଏଲ୍ଏଙ୍କୁ ଦେଖା କର। ବିଜେଡି ବିଧାୟକ ଯିଏ ଏଠିକାର ପାଲଡ଼ାର ବିଧାୟକ ଅଛନ୍ତି, ତାଙ୍କର ଯିଏ ଅଛନ୍ତି ନୋମିନି ପ୍ରତିନିଧି, ସେ ସିଧାସଳଖ ଯାଇକି ତାଙ୍କ କିଛି ଲୋକ ନେଇକି ଧମକେଇଛନ୍ତି ବିଧାୟକଙ୍କ ନାଁ ନେଇ ଯେ ତୁମେ କାମ କରିପାରିବ ନାହିଁ, ବିଧାୟକ ବନ୍ଦ କରିଛନ୍ତି ଏବଂ ଆଜି ମଧ୍ୟ କାମ ପ୍ରାକ୍ଟିକାଲି ବନ୍ଦ ଅଛି ଏବଂ ସଙ୍ଗେ ସଙ୍ଗେ ସେ କଲେକ୍ଟରଙ୍କୁ ଜଣାଇଛନ୍ତି ଏ କଥା ଏବଂ ଚିଫ୍ ଇଞ୍ଜିନିୟରଙ୍କ ଚିଠି ମଧ୍ୟ ଆମ ପାଖରେ ଅଛି ଯେ କାମ ଏପର୍ଯ୍ୟନ୍ତ ବନ୍ଦ କରିଛନ୍ତି ବିଧାୟକ ବୋଲିକି ଲେଖା ଅଛି ଆମ ପାଖରେ। ଏହା ଏକ ସମୀଚୀନ କଥା ନୁହଁ। ପାଲହଡ଼ାର ବିକାଶ ନାରା ଦେଉଥିବା ଯେଉଁ ବିଧାୟକ, ଇଏ ରେଲୱେ କାମକୁ ତ୍ୱରାନ୍ୱିତ କରିବା ପ୍ରତିବଦଳରେ କାହିଁକି ବନ୍ଦ କରୁଛନ୍ତି, ଏ କଥା ଆଜି ଏକ ପ୍ରଶ୍ନବାଚୀ ହେଇକି ପାଲହଡ଼ା ଲୋକଙ୍କ ମନରେ ଉଙ୍କି ମାରୁଛି। ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି ତାଙ୍କ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ପଇସାର ଆବଶ୍ୟକତା ଅଛି, ତେଣୁ ପଇସାକୁ ଆଧାର କରିକି ସେମାନେ ଏ କାର୍ଯ୍ୟକ୍ରମ ବନ୍ଦ କରୁଛନ୍ତି, ଯେଉଁଟାକି ସେମାନେ ଡରେଇ ତାଙ୍କଠାରୁ କିଛି ପାଇଲା ପରେ ସେମାନେ ହୁଏତ ଇଏସ୍ କହିପାରନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବାହାବା ନେବା ପାଇଁ ଯାହା ବିଧାୟକ କି ତାଙ୍କର ଲୋକମାନେ ଯାହା କଲେ ଇଏ ଠିକ୍ ନୁହେଁ, ଇଏ ନିହାତି ନିନ୍ଦନୀୟ ଘଟଣା, ଇଏ ହେବା ଉଚିତ ନୁହେଁ। ଆମେ ପାଲଡ଼ାବାସୀ ଆମେ ବି ଚାହୁଁଛୁ ଯେତେ ଶୀଘ୍ର ସମ୍ଭବ ପାଲଡ଼ା ଦେଇକି ଟ୍ରେନ୍ ଯାଉ, ଆମ ଅଞ୍ଚଳବାସୀ ମଧ୍ୟ ଏଇଠୁ ପାଲଡ଼ାରୁ ଦିଲ୍ଲୀ ଯାଆନ୍ତୁ, ଏଇଠୁ ପାଲଡ଼ାରୁ ଭୁବନେଶ୍ୱର ଯାଆନ୍ତୁ। ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ ନେଇ ବେଶ ଉତ୍ସାହିତ ଅଛନ୍ତି ଅନୁଗୁଳ ଦେବଗଡ଼ ଜିଲ୍ଲାବାସୀ। ଟ୍ରାକ୍ରେ ଟ୍ରେନ୍ ଗଡ଼ିବା ନେଇ ଜିଲ୍ଲାବାସୀ ସ୍ୱପ୍ନ ଦେଖୁଥିବା ବେଳେ କାମ ତ୍ୱରାନ୍ୱିତ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଲୋକଙ୍କୁ ଅଧିକ ଉତ୍ସାହିତ କରିଛି। ଅନ୍ୟପଟେ ଇଷ୍ଟ କୋଷ୍ଟ ରେଲୱେ ଠିକା ସଂସ୍ଥା ଆଣିଥିବା ଅଭିଯୋଗ ଖୋଲିଛି ପାଲହଡ଼ା ବିଜେଡି ବିଧାୟକଙ୍କ ମୁଖା। ଅଭିଯୋଗ ସମ୍ପର୍କରେ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ ଏମ୍ଏଲ୍ଏ ମୁକେଶ ପାଲ କହିଛନ୍ତି ସେ ଉନ୍ନତିମୂଳକ କାମକୁ ସମର୍ଥନ କରନ୍ତି, ତେବେ ରେଳ ବିଭାଗ ମନଇଚ୍ଛା କାମ କରୁଥିବାରୁ ଲୋକଙ୍କ ସ୍ୱାର୍ଥହାନି ହେଉଛି, ସେଥିପାଇଁ ବିରୋଧ କରାଯାଇଛି। ମୁକେଶ ପାଲଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଯେ ବିଧାୟକଙ୍କ କହିବା ଅନୁସାରେ ହିଁ ଆଇନ ହାତକୁ ନେଇଛନ୍ତି ତାଙ୍କ ପ୍ରତିନିଧି ଓ ସମର୍ଥକ। ଠିକା ସଂସ୍ଥାର କର୍ମଚାରୀଙ୍କୁ ଧମକ ଦେଇଛନ୍ତି, ମାଡ଼ ମାରିଛନ୍ତି। ଏ ପ୍ରସଙ୍ଗରେ ସାମ୍ନାକୁ ଆସିଛି କେନ୍ଦ୍ରୀୟ ଅବହେଳାକୁ ନେଇ ପ୍ରଶ୍ନ କରୁଥିବା ଶାସକ ବିଜୁ ଜନତା ଦଳର ଅସଲ ଚେହେରା। ରେଳ ବିଭାଗ ମନଇଚ୍ଛା କାମ କରୁଥିଲେ ଏ ସମ୍ପର୍କରେ ବିଧାୟକ ପ୍ରକୃତ ଫୋରମ୍ରେ ଜଣାଇ ପାରିଥାନ୍ତେ, ତାହା ନକରି ସମର୍ଥକଙ୍କୁ ଲଗାଇ ଧମକଚମକ ଦେବା, ମାଡ଼ ମାରିବା ବିଧାୟକଙ୍କ ମନ୍ଦ ଉଦ୍ଦେଶ୍ୟର ଖୁଲାସା କରୁଛି। ରେଳ ପ୍ରକଳ୍ପ କି ବିକାଶ ନୁହେଁ, ବିଧାୟକଙ୍କ ପାଇଁ ଚାନ୍ଦା ଜରୁରୀ, ଏଥିରୁ ସ୍ପଷ୍ଟ ହୋଇଛି କମିଶନୀ କାରବାରର ବାଦଶାହ ପାଲଟିଛି ବିଜୁ ଜନତା ଦଳ ଓ ତାର ନେତା। ଅନୁଗୁଳ ପାଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।